ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ନିଶ୍ଚୟ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଜାଣି ରଖନ୍ତୁ ସମ୍ପର୍କ ଏକ ଏମିତି ବନ୍ଧନ ଯେଉଁ ବନ୍ଧନ ଗଢ଼ିବାକୁ ବହୁତ କଷ୍ଟ ଲାଗେ ହେଲେ ଭାଙ୍ଗିବାକୁ ଅତି ସହଜ। ସମ୍ପର୍କ ଯେତେବେଳେ ଭାଙ୍ଗିଯାଏ ତାକୁ ନେଇ ବହୁତ କଷ୍ଟ ହୁଏ ସିନା ମନେ ପକାଇବା ଦରକାର। ଯେମିତି ଭଙ୍ଗା ଆଇନା ଥରେ ଭାଙ୍ଗିଗଲେ ତାକୁ ଯୋଡ଼ି ହୁଏ ନା, ଯୋଡ଼ି ହେଲେ ମଧ୍ୟ ତା'ର ଭଙ୍ଗା ଦାଗ ରହିଯାଇଥାଏ। ସେଇ ଭଙ୍ଗା ଆଇନା ଦେଖିଲେ ଆମ ଦିନଟି ଅଶୁଭ ବୋଲି ପୂର୍ବଜମାନେ କହିଛନ୍ତି ଏବଂ ଆମେମାନେ ମାନୁଛେ ମଧ୍ୟ। ଏଣୁ ଭଙ୍ଗା ଆଇନାକୁ ରଖିବା କଥା ନୁହେଁ। ସେମିତି ଅତୀତର ଦୁଃଖଦ ସ୍ମୃତିକୁ ସବୁଦିନ ପାଇଁ ଭୁଲିଯିବା ଉଚିତ, ସବୁଦିନ ପାଇଁ ଭୁଲିଯିବା ଉଚିତ। କାହିଁକିନା ଅତୀତର ଦୁଃଖ ବର୍ତ୍ତମାନର ସୁଖକୁ ଭାଙ୍ଗିବାରେ କ୍ଷଣକ ମାତ୍ର ଲାଗେ। ଏଣୁ ଦୁଃଖକୁ ଭୁଲି ସୁଖର ଆରମ୍ଭ କରିବାକୁ ମୋର ଅନୁରୋଧ।